ମା ଓ ପ୍ରଥମ ପାଳି ଗୁରୁବାର ଓଷାରେ ନୂଆ ଶାଢୀ ଆସିଛି, ଏଇଟା ପିନ୍ଧିବୁ। ଆଚ୍ଛା। ଏଥର 5 ପାଳି ପଡୁଛି, 5 ପାଳିରେ 5ଟା ଶାଢୀ। ଶାଢୀ ପିନ୍ଧିବାକୁ ପଡିବ। ହଁ, ଏଇଟା ପ୍ରଥମ ପାଳି ନୂଆ ଶାଢୀ ପିନ୍ଧିବୁ ଆଉ ମାଙ୍କୁ ପୂଜା କରିବୁ। ବହୁତ ବଢିଆ ହେଇଛି। ମଦୁରାଇ କଟନ ମୋର ଫେଭରେଟ। ଧନ୍ୟବାଦ। ଯାଅ ପାଉ ଏଇ ବଡ ଚଉଡା ପାଳି ତ, ହଁ ତେଣୁ ତେବେ ଏଇ ଚଉଡା ପାଳି ଆଣିଛି। ଥ୍ୟାଙ୍କ ୟୁ ମା, ଲଭ୍ ୟୁ ଲଭ୍ ୟୁ। ତାହେଲେ ମୁଁ ଶାଢୀଟା ପିନ୍ଧିକି ଆସିଲା ପରେ ଜଣା ପଡିବ କି ସାମଲ ଆଣ୍ଟି ଠିକ ଠାକ ଦେଇଛନ୍ତି କି ନାହିଁ ମତେ। ଆଚ୍ଛା, ସମସ୍ତେ ଭାବୁଛନ୍ତି କି ସାମଲ ଆଣ୍ଟି ମୁଁ କାହିଁକି କହେ, କାରଣ ମୋ ମା ବି ଟିଚର ଥିଲେ। ତାଙ୍କୁ ସବୁ ଯେତିକି ତାଙ୍କର ଷ୍ଟୁଡେଣ୍ଟ ମାନେ ବା ତାଙ୍କର ଅଲଗା ଟିଚର୍ସ ମାନେ ସବୁ ତାଙ୍କୁ ସାମଲ ଆଣ୍ଟି ନାଁରେ ଜାଣିଛନ୍ତି। ଆଉ ମା ଥିଲେ 1 ରୁ 7 ପର୍ଯ୍ୟନ୍ତ, ତ ତାକୁ ସାମଲ ଆଣ୍ଟି ପ୍ରାଇମେରୀ ୟୁପି ସ୍କୁଲ ଥିଲେ। ଆଉ ମୋର ଯେହେତୁ ହାଇସ୍କୁଲ ଅଛି, ମାନେ ମତଲବ ମୁଁ ୟୁପି ସ୍କୁଲର ଟିଚର ବଟ୍ ହାଇସ୍କୁଲ ସହିତ କମ୍ବାଇନ୍ ହେଇଛି। ଆଉ ମୋ ନା ସାମଲ ମ୍ୟାମରେ ହିଁ ଫେମସ୍, ତ ସେଥିପାଇଁ ସାମଲ ଆଣ୍ଟି ସାମଲ ମ୍ୟାମ କନଫ୍ୟୁଜନ ହେବେନି, କନଫ୍ୟୁଜନ କ୍ଲିୟର। ତ ମୁଁ ଯାଉଛି ମାଙ୍କ ଦେବା ଶାଢୀକୁ ପିନ୍ଧିକି ଆସେ, ତାହେଲେ ଦେଖାହବ ମାଙ୍କ ଶାଢୀ କେମିତି ମତେ ଲାଗୁଛି, କାରଣ ମୁଁ ବେଶୀ ପିନ୍ଧି ପାରେନି। ମୋର ଅପରେସନ ବହୁତ ସାରା ହେଇଛି ପେଟରେ, ସେଥିପାଇଁ ଶାଢୀ ମୁଁ ଟିକେ କମ ପିନ୍ଧେ, କିନ୍ତୁ ଏ ପୂଜା ପାଠ ମାନଙ୍କରେ ଶାଢୀ ପିନ୍ଧିଲେ ବହୁତ ହିଁ ଭଲ ଲାଗେ। ତ ଦେଖିବା ମା, ଯଦି ଶାଢୀଟା ଭଲ ନ ଲାଗିଲା ଲାଗିବ, ମା କହୁଛନ୍ତି ଶାଢୀଟା ଭଲ ଲାଗିବ। ଆମ ମା ଝିଅଙ୍କ ଯୋଡି ଜିନ୍ଦାବାଦ। ଚା ଟା ମୋ ପାଇଁ ବି ବନେଇକି ରଖିଥିବ। ଓକେ, ମୁଁ ପୂଜା ସାରି ଉଠିଲି। ଦେଖନ୍ତୁ ମୁଁ ତାଙ୍କୁ ଚା ଦେବି କି ସିଏ ମତେ ଦେବେ? ସିଏ ମତେ ଦେବେ। ମା ଦବ, ମା ଅଛି, ମା ଫିଟ୍ ଅଛି। ମୋ ମା ଯେତେବେଳେ ଫିଟ୍ ଅଛି, ମୋର ଖାଇବା ପିଇବାର ଅଭାବ ଅସୁବିଧା ନାହିଁ। କଣ କରୁଛ ସାହୁ ବାବୁ? ମାଚିସ୍ ଜଳୁଛ। ସକାଳେ କେହି ଗୋଟିଏ ଲାଇନ ନାହାନ୍ତି, ଦେଖୁଛନ୍ତି ତ, କେହି ଗୋଟିଏ ବନ୍ଧୁ ଆମର ନାହାନ୍ତି। କିଏ ଅଛନ୍ତି? କେହି ବି ଜଣେ ନାହାନ୍ତି, ଦେଖା ଯାଉନାହାନ୍ତି। ଆଚ୍ଛା, ସିଏ ଅନ୍ଧାରେ କିଛି ଦେଖା ଯାଉନାହାନ୍ତି, ତୁମେ ଥଣ୍ଡାରେ କାହିଁକି? ସାହୁ ଚାଲ ସେପଟ ସାଇଡ୍ କୁ ଯାଅ, ଘର ସଫା ହେଇଛି, ଏରିଆ ସଫା ହେଇଛି, ଚାଲ। ଧନଙ୍କର କିଛି ନାହିଁ। ହଁ, ତମେ ହିଁ ତ ଯୋଉଟା କରିଛ ନା କାଣ୍ଡ। ହଁ, ଝାଡୁ ଆଣିକି ପୁରା ଝାଡୁ ମାରିବ। ଏଠି କାମ ବଢୁଛ କଣ? ତମେ ସବୁ ଜାଗା ରସୁଣ ବାଣ ଫୁଟେଇଦେଲ। ସାବାସ୍, ଭେରି ଗୁଡ, ଆଇ ଏମ୍ ପ୍ରାଉଡ ଅଫ୍ ୟୁ। ତମର କିଛି କାମ ଧନ୍ଦା ନାହିଁ। ହଁ, ଇଏ ଆସିଲେ ଆଉ ଜଣେ ତାଙ୍କୁ ହେଲ୍ପ କରିବେ। ଏଇ ଆଇ ପାଇଁ କି ଏ ଛୋଟକା ମୋର ପୁରା କେତେରେ ମାଚିସ୍ ଡବା ସାରିବଣି, ତାର କିଛି ଠିକ ନାହିଁ। ବାସ୍, ହଁ ଦେଖିଲେ ଗାଇସ୍, କିଛି ନାହିଁ। ମୁଁ ଖାଲି ଏମିତି